ସାଙ୍ଗମାନେ, ଆଜି ଟିକେ ଭଲ ପାଗ ହେଇଛି। ସେଇପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ, ମିସ୍ତ୍ରୀ ପଳେଇ ଆସିବେ ବୋଲି କାମ କରିବାକୁ, ମୁଁ ପୁରା ଜଲ୍ଦି ଗାଧେଇ ପଡ଼ୁଛି। ଠାକୁର ବାସନଟି ଆଗେ ମାଜିଦେଲି। ତାପରେ ଦେଖନ୍ତୁ, ଆମର ମାତ୍ର ଏତିକି ସାରା କାମ ହେଇଛି, ଆଉ କାମ ହେଇନି। ଆଜି ଫେର ମିସ୍ତ୍ରୀ ଆଇଲେ ଫେର କାମ ଆମର ହେବ। ଦେଖନ୍ତୁ, ଆମର କାମ ସରିଲା। ତାପରେ ମୁଁ ଠାକୁର ବାସନ ମାଜିକି, ଧୋଇ ଧାଇକି, ପରିଷ୍କାର କରିକି ଘରକୁ ନେଇ ଆଇଲି। ଠାକୁର ବାସନ ଧୋଇଦେଲି। ପାଣି ଆମର ପୁରା ଜୋର ଆଜି ଦେଉଛି। ପାଣି ଯେତେବେଳେ ଆଉଛି, ସବୁ କାମ କରିବାକୁ ପଡ଼ିବ। ନହେଲେ ପାଣି ଛାଡ଼ିଦେଲେ ଫେରେ ଆମେ ହଇରାଣ ହେବୁ। ଠାକୁର ବାସନ ମାଜି ମୁଜି ଦେଇକି ରେଡ଼ି ହେଇଗଲି। ତାପରେ ନେଇକି ବାସନ, ମୋ ପୁଅ ଦେଖୁନାହାନ୍ତି, ତାକୁ କହିଲି କ୍ୟାମେରା ଧ ମୋବାଇଲ, ସେ ଗଲା ମାନେ ବାସନ ମଜା ଭିଡ଼ିଓ ହିଁ କରି ଚାଲିଛି। ତାପରେ ମୁଁ ଗଲି, ପଳେଇଲି, ବାସନ ମାଜି ମୁଜି ଧୋଇକି ନେଇ ଖୁସି ଠିଆ ହେଇ ଦେଖନ୍ତୁ। ତାପରେ ମୁଁ ଚାଲିଗଲି। ଦେଖିଲା ବେଳକୁ ଆମର ଗୋଟେ ଦୟଣା ଗଛ ମୋ ପୁଅ ଲଗେଇଥିଲା, ମରିଯାଇଥିଲା। କିନ୍ତୁ ଯାହା ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟା ଅଛି ବୋଲି ଦୟଣା ଗଛ ଫିର୍ ପୁରା ଚିକ୍କଣ ହେଇକି କୌତିକିଆ ହେଇଯାଇଛି। ମୁଁ ନେଇଗଲି ଛିଣ୍ଡେଇକି, ଆଉ ଜଗନ୍ନାଥଙ୍କୁ ଦେବି। ତୁଳସୀ ଗଛ ଦେଖ, କେତେ ଗହବା ହେଇଛି। ତାକୁ ବି ଚାଲିଗଲି, ତୁଳସୀ ପତ୍ର ତୋଳିକି ନେଇ ଆଇଲି ଠାକୁର ପୂଜା। ମୋ ପୁଅ ଦେଖୁନା, ମୋ ପୁଅ ଦେଖାଉଛି। ତାପରେ ବଡ଼ ପୁଅ ଯାଇ ଇଟିଲି ତରକାରୀ ଗୁଲୁଗୁଲା ନେଇ ପଳେଇ ଆଇଲା। ସେ ଖାଇବେ, ଛତୁଆ ଖାଇବନି। ସେପଟେ ମୋ ସ୍ୱାମୀ କହିଲି, ଦେଖ ଦେଖ, କେତେ ସାରା ହେଇଛି ପିଜୁଳି, ପୁରା ବନିଯାଇଛି, ପାରିଦିଅ, ନହେଲେ ଯିଏ କାମ କରିବାକୁ ଅଛନ୍ତି ସେ ସବୁ ଖାଇଦେବେ ଛିଣ୍ଡେଇକି। ସେ ସବୁ ପିଜୁଳି ପାରିକି ଆମକୁ ସବୁ ଦେଇଦେଲେ। ଦୁଇଟା ଚାରିଟା ଖଣ୍ଡେ ପିଜୁଳି ମୋ ପୁଅ ନେଇକି ପଳେଇଗଲା। ଫେର ଆଉ ଗୋଟେ ଉପରେ ହେଇଥିଲା। ମୋ ସ୍ୱାମୀ କହିଲେ, ଯା, ଏଇନା ଆଉ ପାରିପୁରି ହେବନି ତ। ହେଲେ ତାପରେ ମୋ ପୁଅ ମାନେ ଖାଇଦେଇକି ମୋ ପାଇଁ ରଖିଛନ୍ତି ଗୋଟେ ଦୁଇଟା ଇଟିଲି, ଗୋଟିଏ ଗୁଲୁଗୁଲା, ଗୋଟେ ବରା। ମୋ ପୁଅମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଇଏ ହେଉଛି ଆମ ଘରର ମେମ୍ବର। ମୁଁ ଖାଇଲେ ମାନେ ସିଏ ଖାଇବ। ହଁ, ସିଏ ବି ଖାଉ। ସିଏ ଖାଇଲା। ତାପରେ ପଳେଇଆଇଲେ ଦେଖନ୍ତୁ ମିସ୍ତ୍ରୀ। ମିସ୍ତ୍ରୀ ଆସି ଆମର କାମ ଅଲରେଡ଼ି ଆରମ୍ଭ ହୋଇଗଲା। ଯେତିକି ଇଟିଲି ଖାଇଛି, ମୋ ପେଟ ପୁରିଲାନି। ତାପରେ ନେଇ ପିଆଜ ଫିଆଜ ଦେଇ, ଭେସୁଙ୍ଗା ପତ୍ର ଦେଇ ଚୁଡ଼ା ସନ୍ତୁଳା କରିଦେଲି। ଚୁଡ଼ା ସନ୍ତୁଳା ସକାଳେ ବସି ଖାଇଦେଲି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୋ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଗୋଟେ ଭଉଣୀକି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।